ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣମାନଙ୍କୁ ଓଡ଼ିଆ ମଧୁ ଟିଭିରେ ସ୍ୱାଗତ କରୁଛି। କ'ଣ ରହିଛି ଆଜିର ନୂଆ ଅପଡେଟ୍, ଚାଲନ୍ତୁ ଜାଣିନେବା। ଆଜି ଭାରତୀୟ ସେନାରେ ଭର୍ତ୍ତି ହେବାର ନୂଆ ପ୍ରକ୍ରିୟା ଅଗ୍ନିପଥ ସ୍କିମ୍ ଘୋଷଣା କରାଯାଇଛି। ଅଗ୍ନିପଥ ସ୍କିମ୍ ଅନୁଯାୟୀ ଅଗ୍ନିବୀର ହୋଇ ଯୋଗ ଦେଇଥିବା ଯବାନମାନେ 4 ବର୍ଷ ପାଇଁ ତିନୋଟି ସେନାରେ ସାମିଲ ହୋଇ ଦେଶର ସେବା କରିବେ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନ ସୀମାରେ ଅଗ୍ନିବୀର ନିୟୋଜିତ ହେବେ। ବିଶେଷ କଥା ହେଉଛି, ଚାଇନାର ପିପୁଲ୍ସ ଲିବରେସନ ଆର୍ମି ସହିତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଏବେ ବି ବିବାଦ ଲାଗି ରହିଥିବା ବେଳେ ଭାରତ ଅଗ୍ନିପଥ ସ୍କିମ୍ ଆଣିଛି। ଏହା ଜରିଆରେ ସୀମାର ସୁରକ୍ଷା କରିବା ସହଜ ହେବ। ତେବେ ଅଗ୍ନିବୀର ହୋଇ ଦେଶର ସେବା କରିବା ପାଇଁ କିଛିଟା ସର୍ତ୍ତ ରହିଛି। କେବଳ 17ରୁ 21 ବର୍ଷୀୟ ମହିଳା ଓ ପୁରୁଷ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ସେମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ମିଳିବ। ମାସିକ ଦରମା 30,000ରୁ 40,000 ରହିବ। ଅଗ୍ନିବୀର ହୋଇ ଦେଶର ସେବା କରିବା ସମୟରେ ଅର୍ଜନ କରାଯାଇଥିବା କୌଶଳ ଏବଂ ଅଭିଜ୍ଞତା ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଚାକିରି ସମୟରେ ମଧ୍ୟରେ ସେମାନଙ୍କୁ ଭଲ ଦରମା ଓ ବିଭିନ୍ନ ସୁବିଧା ସୁଯୋଗ ମିଳିବା ସହ 4 ବର୍ଷ ପରେ ସମସ୍ତ ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ନାମ ଲେଖା ପାଇଁ ସ୍ୱେଚ୍ଛାକୃତ ଭାବେ ଆବେଦନ କରିବାକୁ ସୁଯୋଗ ଦିଆଯିବ। ସେବା ସମୟରେ ଯୋଗ୍ୟତା ଏବଂ କାର୍ଯ୍ୟଦକ୍ଷତା ଉପରେ ଆଧାର କରି 25% ଯବାନମାନଙ୍କୁ ଦୀର୍ଘ ବର୍ଷ ଧରି କାମ କରିବା ପାଇଁ ସେନାରେ ସାମିଲ କରାଯିବ। ବାର୍ଷିକ ପ୍ୟାକେଜ ସହିତ କିଛି ଭତ୍ତା ମଧ୍ୟ ଉପଲବ୍ଧ ହେବ। ସେବା ସମୟରେ ଅକ୍ଷମ ହେଲେ ବି ପୂର୍ଣ୍ଣ ଦରମା ଏବଂ ସୁଧ ଉପଲବ୍ଧ ହେବ। ଆୟକରକୁ ସେବା ପାଣ୍ଠି ଛାଡ଼ କରାଯିବ। ତେବେ ଅଗ୍ନିବୀରଙ୍କୁ ଗ୍ରାଚ୍ୟୁଟି ଏବଂ ପେନସନର ସୁବିଧା ମିଳିବା ସହ ଭାରତୀୟ ସଶସ୍ତ୍ର ବାହିନୀରେ 4 ବର୍ଷର କାର୍ଯ୍ୟକାଳ ପାଇଁ ଅଗ୍ନିବୀରଙ୍କୁ 48 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବ। ଯଦି ଆପଣମାନେ ଇଚ୍ଛୁକ, ତାହେଲେ ଆପଣମାନେ join Indian Army.nic.in ଏବଂ join Indian Navy.gov.in, ଶେଷରେ career Indian Air Force.cdac.inରେ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମଙ୍ଗଳବାର ଦିନ ଏହି ଯୋଜନା ଘୋଷଣା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଆବେଦନ କରିବାର ତାରିଖ ଘୋଷଣା କରାଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନେ ଇଚ୍ଛା ଅଛନ୍ତି ଆର୍ମିକୁ ଯିବା ପାଇଁ, ତାହେଲେ ଆବେଦନ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।